ବସ୍ ଯେତେବେଳେ ମତେ ସାଇଡ୍ ମାରିଲା ତାକୁ ପିଟିଲା, ମତେ ବି ପିଟିଛି, ମୁଁ ବି ପଡ଼ିଛି। ଭାଇ ରୋଡ୍ ପାରି ହଉଥିଲେ ଦୁଇ ଭଉଣୀ ଆମର, ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା, ଭାଇ ବର୍ତ୍ତମାନ ତାଙ୍କ ଉପରେ ଚଢ଼ିଯାଇଛି ଗାଡ଼ିଟି, ଜଣଙ୍କର ଭଉଣୀଙ୍କର ହାତ ଆଉ ଜଣଙ୍କ ଭଉଣୀଙ୍କର ଗୋଡ଼ ବହୁତ ଏଞ୍ଜର୍ଡ ହେଇଛି। କିନ୍ତୁ ସରକାର ଏଠି କ'ଣ କରୁଛନ୍ତି ନା ମନମୁଖୀ ଶସ୍ତାରେ ଡ୍ରାଇଭର ଖୋଜୁଛନ୍ତି, ଆଉ ଶସ୍ତା ଡ୍ରାଇଭର ଖୋଜିଲେ ଆପଣ ଜାଣୁଥିବେ ବର୍ତ୍ତମାନ ଅଟୋବାଲା ମାନେ ଗାଡ଼ି ଅଟୋ ଥୋଇ ଯାଇକି ମୋ ବସ୍ ଭିତରେ ଆପଣ ଗାଡ଼ି ଚଲାଉଥିବେ ଦେଖୁପାରୁଥିବେ, ଆଉ ମୋ ବସ୍ ଗାଡ଼ି ଚଲାଇଲେ ଏତେ ବଡ଼ ଗାଡ଼ି ପିମ୍ପୁଡ଼ି ଭଳିଆ କାଟିବେ। ସ୍ପିଡ୍ ଲିମିଟ୍ ଆପଣ ଦେଖିପାରୁଥିବେ 50 ଲେଖା ହେଇଛି, କିନ୍ତୁ ଗାଡ଼ି ଆଜ୍ଞା ଚାଲୁଛି 70-80 ରେ ଚାଲୁଛି ଗାଡ଼ି। ତ ଘଟଣାଟା 9:30 ପାଖାପାଖି ହବ, ଆଉ ମୁଁ ଯାଉଥିଲି ସେଦିନ ଡ୍ୟୁଟି ଯାଉଥିଲି ଜଷ୍ଟ ଛକ କ୍ରସ୍ କରିଛି ଆସୁଛି, ବସ୍ ରାଇଟ୍ ସାଇଡ଼୍ରେ ମୁଁ ଅଛି, ବସ୍ ଅଛି ମୋ ଲେଫ୍ଟ ସାଇଡ଼୍ରେ, ବସ୍ ଯେତେବେଳେ ମୋତେ ସାଇଡ଼୍ ମାରିଲା ତାକୁ ପିଟିଲା, ମୋତେ ବି ପିଟିଛି, ମୁଁ ବି ପଡ଼ିଛି, ଆଉ ସେ ଝିଅ ବି ପଡ଼ିଛି, ତ ମୁଁ ବି ପଡ଼ିଛି, ତ ମୋତେ ଲୋକ ଆସିକି ଉଠେଇଲେ, ଆଉ ସେ ଝିଅର କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଏଥର ମୋତେ ସାଇଡ଼୍ ମାରିକି ତାକୁ ପିଟିଛନ୍ତି। ମୋ ଅବସ୍ଥା ତ ଏ ତ ଛିଡ଼ି ଛାଡ଼ି ଯାଇଛି, ଗୋଡ଼ ପୁରା ପେନ୍ ହେଉଛି, ଆଙ୍ଗୁଳି ବି ପେନ୍ ହେଉଛି। ଆପଣଙ୍କ ଗାଡ଼ି ଅଧିକ ସ୍ପିଡ଼ରେ ଥିଲା ନା ପ୍ରବଳ ସ୍ପିଡ଼ରେ ଥିଲା କ'ଣ? ମୋର ତ ଥିଲା 40 ପାଖାପାଖି ଥିଲା, ବସ୍ ସ୍ପିଡ୍ ବି ସେଇ 40-50 ଉପରେ ଥିଲା। ବସ୍ ଇଣ୍ଡିକେଟର ଦେଇକି ଆପଣଙ୍କ ସାଇଡ଼? ସେଇଟା ମୁଁ ଲକ୍ଷ୍ୟ ନାହିଁ, ମୁଁ ତା ଲେଫ୍ଟ ସାଇଡ଼୍ରେ ପୁରା ମଝା ମଝିରେ ଥିଲି। ଲେଫ୍ଟ ସାଇଡ଼୍ରେ ଥିଲା, କେମିତି ଦେଖୁଛନ୍ତି, କେମିତି ପେପର ଗାଡ଼ି ଥିଲା ନା କେମିତି କ'ଣ କହିବେ ଆପଣଙ୍କର? ଯେହେତୁ ଏତେ ବଡ଼ ଘଟଣା ଘଟିଲା, ସୌଭାଗ୍ୟକୁ ଆପଣ ବେଶୀ କିଛି ହଟେଇନି, କଣ କହିବେ? ଠାକୁରଙ୍କୁ ଡାକୁଛି ଭଲରେ ଅଛି, ଏତିକି ବଡ଼ କଥା। କେୟାର ନବା କଥା, ସମସ୍ତଙ୍କୁ ସାଇଟ୍ କିଏ ଅଛି କଣ ନାହିଁ ଭଲ ମନ୍ଦ ଦେଖିକି ଚଲେଇବା ଦରକାର। ଆଜି ଆପଣ କୁଆଡେ ଅଫିସକୁ ଯାଉଥିଲେ? ମୁଁ ଯାଉଥିଲି, ମୋ ଡ୍ୟୁଟିରେ ଯାଉଥିଲି। ଘର ଲୋକ ମୁଁ ବର୍ତ୍ତମାନ ମୁଁ ଖବର କରିନି, ସେ କାହିଁକିନା ଟେନସନ୍ ହେବେ ବୋଲି ମୁଁ ଜଣେଇନି, ଜଣେଇଲି ସେ ଆଉ ଟେନସନ୍ ହେବେ। ଭାଇ ମୋ ନାଁ ଦୀପକ ପଣ୍ଡା, ମୋ ଘର ଭୁବନେଶ୍ୱର ଜୟଦେବିହାର। ଭାଇ ରୋଡ୍ ପାରି ହଉଥିଲେ ଦୁଇ ଭଉଣୀ ଆମର, ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା, ଭାଇ ବର୍ତ୍ତମାନ ତାଙ୍କ ଉପରେ ଚଢ଼ିଯାଇଛି ଗାଡ଼ିଟି, ଜଣଙ୍କର ଭଉଣୀଙ୍କର ହାତ ଆଉ ଜଣଙ୍କ ଭଉଣୀଙ୍କର ଗୋଡ଼ ବହୁତ ଏଞ୍ଜର୍ଡ ହେଇଛି। ଆଜ୍ଞା ଆଜ୍ଞା, ଆମେ ଦାବି କରୁଛୁ ଅଟୋ ଡ୍ରାଇଭରଙ୍କୁ ଗାଡ଼ି ନ ଦିଆ ହେଇ ଭଲ ଡ୍ରାଇଭର ବଛା ହେଇକି ଭଲ ଡ୍ରାଇଭରଙ୍କୁ ଗାଡ଼ି ଦିଆଯାଉ, ଯେଉଁମାନେ ଭଲ ଚାଳକ। ଆଉ ଏ ଅଟୋ ଡ୍ରାଇଭରଙ୍କୁ କମ୍ ପଇସାରେ 12,000 ଟଙ୍କାରେ ଆପଣ ଦେଖୁଛନ୍ତି ମୋ ବସ୍ ଚଲା ଯାଉଛି, 8 ଘଣ୍ଟା ଡ୍ୟୁଟି 16 ଘଣ୍ଟା ଲାଗୁଛି, ଏ 12,000 ଟଙ୍କାରେ କୌଣସି ଆଜ୍ଞା ବସ୍ ଡ୍ରାଇଭର ଚଲାଉନାହାନ୍ତି। ଆପଣ ପ୍ରାଇଭେଟ ବସ୍ ବି ଯାଉଥିବେ ସେମାନେ 20,000 ଟଙ୍କା ଦରମା ପାଉଥିବେ। କିନ୍ତୁ ସରକାର ଏଠି କ'ଣ କରୁଛନ୍ତି ନା ମନମୁଖୀ ଶସ୍ତାରେ ଡ୍ରାଇଭର ଖୋଜୁଛନ୍ତି, ଆଉ ଶସ୍ତା ଡ୍ରାଇଭର ଖୋଜିଲେ ଆପଣ ଜାଣୁଥିବେ ବର୍ତ୍ତମାନ ଅଟୋବାଲା ମାନେ ଗାଡ଼ି ଅଟୋ ଥୋଇ ଯାଇକି ମୋ ବସ୍ ଭିତରେ ଆପଣ ଗାଡ଼ି ଚଲାଉଥିବେ ଦେଖିପାରୁଥିବେ, ଆଉ ମୋ ବସ୍ ଗାଡ଼ି ଚଲାଇଲେ ଏତେ ବଡ଼ ଗାଡ଼ି ପିମ୍ପୁଡ଼ି ଭଳିଆ କାଟିବେ, ନିହାତି ଆକ୍ସିଡେଣ୍ଟ ହେବ। ବସ୍ଟି ଆଜ୍ଞା ଯାଉଥିଲା ନାଲକୋ ଛକ ପଟକୁ, ଯୁବତୀ ଦୁଇ ଜଣ ସେପଟରୁ ଏପଟକୁ ଆସୁଥିଲେ, ରୋଡ୍ କ୍ରସ୍ କରୁଥିଲେ, ସେହି ସମୟରେ ଦୁର୍ଘଟଣା ଘଟିଲା। ନା ଡ୍ରାଇଭର ଆଜ୍ଞା, ଇଏ ସବୁ ଅଟୋ ଡ୍ରାଇଭର ଆଜ୍ଞା, ଏମାନଙ୍କ ପାଇଁ ସରକାରଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାହିଁକି ନା ଅଟୋ ଡ୍ରାଇଭରଙ୍କୁ ଆଜ୍ଞା ଗାଡ଼ି ଦିଆଯାଉଛି, ଅଧା ଡ୍ରାଇଭର ଅଧା ଲାଇସେନ୍ସ ନାହିଁ ଆଜ୍ଞା, ଆରମ୍ଭରୁ ଆଜ୍ଞା ଦେଖନ୍ତୁ ଆପଣ ଦେଖିପାରୁଥିବେ, ଏଇଟା ଆଜି ବୋଲି ନୁହଁ, ଭୁବନେଶ୍ୱରରେ ଏମିତି 5-7 ଜାଗାରେ ଆଜ୍ଞା ଲୋକ ଗଲେଣି, ତା ବୋଲି କ'ଣ ଆଜି ପୁଣି ଏଇଟାକୁ ଛାଡ଼ିଦେଲେ ପୁଣି କେମିତି ହେବ? ଯାହା କରିବା କଥା, ମୋର ଦାବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋର ଏତିକି କଥା, ନ୍ୟାୟ ଦିଆ ମିଳୁ, ସେ ଭଉଣୀମାନଙ୍କୁ ନ୍ୟାୟ ମିଳୁ, ମୋର ଏତିକି ଦାବି। ସ୍ପିଡ୍ ଲିମିଟ୍ ଆପଣ ଦେଖିପାରୁଥିବେ 50 ଲେଖା ହେଇଛି, କିନ୍ତୁ ଗାଡ଼ି ଆଜ୍ଞା ଚାଲୁଛି 70-80 ରେ ଚାଲୁଛି ଗାଡ଼ି ଏଇ ରୋଡ଼ରେ, କେଜାଣି ସେଟା ଆଜ୍ଞା ଆମେ କହିବୁ, ଅଲଗା ଲୋକ ଚେକିଂ ଆଜ୍ଞା, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ବୋଲି ଆଜ୍ଞା ଚେକିଂ ନାହିଁ, ହେଲା କି?